ତାକୁ ଗଡ଼େଇ ଗଡ଼େଇ ଆଉ ସେ ଭିତରକୁ ନେଇ ତାକୁ ଗଡ଼େଇ ଗଡ଼େଇ ସେ ଭିତରକୁ ନେଇଗଲାଣି। ସେତେ ବାଟ ପହଞ୍ଚେଇ ଦେଇଥିଲା। ଆଉ ଥିବ ଚାଙ୍ଖଡ଼େ ଖଣ୍ଡେ ବାକି ଥିବ ବୁଢ଼ା ପାଇଁ। ଦୁଲା ମାନେ ମାସେ ନୁହେଁ 20-22 ଦିନ ତଳେ ମୁଁ ଛିଡ଼ା ହେଇଛି ଏଇ ଯେ ଯୋଖନଟି ଯେ ତପନ ଚା ଦୋକାନ କରିନି ନା ତା କିଛି କରିପାରିବେନି। ପୂର୍ବ ପାରିକି ହେଉଛି ତା ବାଡ଼ିଟା ମାଟି ପକେଇଛି ସେଇଠି ସେ ତପନ ମୁଁ କି ରାତି 12ଟା ଖଣ୍ଡେ ଟାଇମ୍ର 11ଟା ଖଣ୍ଡେ ଟାଇମ୍ର ଛିଡ଼ା ହେଇଛି। ଖାଉଛି ପୁଣି ଧରିଆ ସୁଯୋଗ ଅଛି। ଖାଇ ସାରିଲା ପରେ ପଳେଇବା କିଛି କରିହେବ। ସେ ତ ବନ୍ଦ କଲା। ତା ମୁଣ୍ଡଟା ଏଇଠି ଅଛି। ଗିଳି ପାରୁନି। ଅଧା ଗିଳି ସାରିଲାଣି। ଆମେ ତାକୁ ଦେଖୁଛେ ସେତେବେଳେ ଅଧା ଗିଳି ସେଇଟା ତା ନାଞ୍ଚଟା। ଭିଡ଼ିଓ ନବ ନା ତା ପାଖରୁ ଭଲ ଫୋନ୍ କାହାର ଅଛି? ଭଲ ଫୋନ୍ଟା କାହା ପାଖରେ ଅଛି? ଭଲ ଫୋନ୍ ଭିଡ଼ିଓ କରୁଛି ପରା। ନା ଛାଡ଼ିବନି। ଆଉ ବ୍ୟାଗ୍ର ଭର ଆଉ ତା ଖେଳା ସେଟାକୁ ମାରି ଦେଇଥିବ ତ। ହଁ ସେ ମରିଗଲା। ତାକୁ କାଢ଼ି ଦେଇ ସାରିଲାଣି। ପାଟରେ କାଢ଼ି ଦେଉଛି। ହଁ ନା ସେଟା ମରିଗଲାଣି। କାଢ଼ିଦେବ ତାକୁ। ଏଇ ଦେଖ ପାଟରୁ କାଢ଼ିଦେଲା ସାଙ୍ଗେ ସାଙ୍ଗେ। ରହିଯା। ଛୁଣି ତା ଦେହରେ ବିଷ କମ୍ ଅଛି କେନ ତାକୁ ଇ ଦେଇ ଦେଇଛି ତା ବିଷଟାକୁ। ସେଟାକୁ ଟେକି ଧରିବା କି? ନା ନା ରହିଯା ବାପା କାହିଁକି ସେରକମ ହଉଛୁ? ହଁ ଯା ଗଳି ଯା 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 ପୂଜା ଯା ପୂଜା ବେଡରୁମ୍ ଭିତରକୁ ଯା ଯା ପୂଜା। ଭାଇ ଏ ଏରିଆରେ ରଖ ଆଉଟ କରିଦେ ମିରି ମୋଟର ଏତେବେଳେ ଜବେ ମୋବେ କରିଦବ। ତାକୁ ମାରି ଦେଇଛି।